ନମସ୍କାର ସାଙ୍ଗମାନେ, ଖାନା ଖଜାନାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁରା ଭୋଜି ଷ୍ଟାଇଲରେ ପୋଟଳ ପନିର ତରକାରୀ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ତରକାରୀ ବନେଇବା ପାଇଁ ପୋଟଳ, ଆଳୁ ଏବଂ ପନିରକୁ ଏମିତି ଭଲସେ କାଟି ନେଇଛି। ବର୍ତ୍ତମାନ ତରକାରୀ ପାଇଁ ମସଲା ରେଡ଼ି କରିନେବା। 8-9 କୋଲା ରସୁଣ, 1 ଇଞ୍ଚର ଅଦା, 1 ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା, 7-8ଟି କାଜୁ, 2ଟି ଗୁଜୁରାତି, ଡାଲଚିନ୍ ଏବଂ ଗୋଲମରିଚ, ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେବା ଏବଂ ସେଥିରେ ସନଫ୍ଲାୱାର ତେଲ ଦେଇ ତେଲକୁ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ ସମୟ ପରେ ତେଲ ଏବେ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ କାଟି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଏସବୁକୁ ଭାଜି ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ପରିବାକୁ ତେଲରେ ଭାଜିବା ସମୟରେ ଟିକେ ପରେ ଟିକେ ଏମିତି ଗୋଳାଇବା ଦରକାର, ନହେଲେ ପୋଟଳ ଏବଂ ଆଳୁର ଗୋଟେ ସାଇଡ଼୍ ଭଲସେ ଭାଜି ହେଇଯିବ, ଆଉ ଗୋଟେ ସାଇଡ଼୍ ବିଲକୁଲ ବି ଭଲସେ ଭାଜି ହେବନି। ଏବେ 7-8 ମିନିଟ୍ ହେଇଯିବା ପରେ ଦେଖନ୍ତୁ ଏବେ ପୋଟଳ ଆଳୁର କଲର୍ ଚେଞ୍ଜ ହେଇ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଅଧିକ ନ ଭାଜି ଗୋଟେ ଜାଗାକୁ କାଢ଼ି ନେବା। ପୋଟଳ ଆଳୁ ଭାଜିବା ସମୟରେ ଏହାକୁ ବିଲକୁଲ ବି ଅଧିକ ସମୟ ଭାଜିବେନି, ନହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ପୋଟଳ ଆଳୁ ଭଲସେ ଭାଜି ହେଇଯାଇ ସାରିବା ପରେ ଏବେ ସେଇ ବଳକା ତେଲରେ ଆମେ ସବୁତକ ପନିରକୁ ଦେଇଦେବା ଏବଂ ତାକୁ ହାଲକା କରି ଭାଜି ନେବା। ପନିରକୁ ବେଶୀ ହାର୍ଡ଼ କରି ଭାଜିବା ଦ୍ୱାରା ତରକାରୀରେ ପନିର ବହୁତ ଟାଣ ଟାଣ ଲାଗେ, ଖାଇବା ପାଇଁ ଭଲ ଲାଗିନଥାଏ। ତେଣୁ ପନିରକୁ ଆମେ ବହୁତ କମ୍ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମାତ୍ର 2-3 ମିନିଟ୍ ପାଇଁ ଆମେ ପନିରକୁ ଭାଜି ନେବା। ଏବେ 2-3 ମିନିଟ୍ ହେଇଯିବା ପରେ ପନିରକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ତରକାରୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସେଥିରେ ସୋରିଷ ତେଲ ଦେଇ ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲସେ ଫୁଟିଯିବା ପରେ ଏମିତି ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ କରି କାଟି ରଖିଥିଲି। ଏବେ ତେଜପତ୍ର ଗୋଟେ ଏମିତି କାଟିକି ମୁଁ ଦେଇଦେଇଛି। ପିଆଜକୁ ଭଲ ଭାବରେ ଗୋଳେଇ ସାରିବା ପରେ ପିଆଜକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଏବେ ପିଆଜ ଭଲସେ ଭାଜି ହେଇଗଲାଣି। ପିଆଜ ଭାଜି ହେଇଯିବା ପରେ ଆମେ ସେଥିରେ ଏବେ ବଟା ମସଲା ଦେଇଦେବା। ଏବେ ସେଇ ମସଲାରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଏବେ ରାଗ ଲଙ୍କା ଗୁଣ୍ଡ 1 ଚାମଚ, ଏସବୁ ଦେଇ ଭଲସେ ଗୋଳେଇ ଦେବା। ମସଲାକୁ ଗୋଳେଇ ସାରିବା ପରେ ଆମେ ଅଳ୍ପ ସମୟ ଛାଡ଼ିଦେବା। କିନ୍ତୁ ଏ ମସଲାରେ ଯେହେତୁ କାଜୁ ପଡ଼ିଛି, ମସଲା ବହୁତ ଜଲ୍ଦି ତଳ ଲାଗିଯିବ, ତେଣୁ ଟିକେ ପରେ ଟିକେ ଆମେ ଏହାକୁ ଏମିତି ଗୋଳଉଥିବା। ଏବେ ମସଲା ଟିକେ ଶୁଖି ଆସିବା ପରେ ଆମେ ସେଥିରେ ମସଲା ଧୁଆ ପାଣି ଟିକେ ଦେଇଦେବା ଏବଂ ଆଉ ଅଳ୍ପ ସମୟ ମସଲାକୁ ଛାଡ଼ିଦେବା ଫୁଟିବା ପାଇଁ। ଆମେ ଯେକୌଣସି ତରକାରୀ ବନାନ୍ତୁ ନା କାହିଁକି, ଯଦି ମସଲାକୁ ଆମେ ଭଲ ଭାବରେ କଷିଥିବା ତେବେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏମିତି ମସଲାକୁ କଷିବାର 7-8 ମିନିଟ୍ ହେଇଯିବା ପରେ ଆମେ ଏଥିରେ ଏବେ ସବଜି ମସଲାରୁ ହାଫ୍ ଚାମଚ ଆଡ଼୍ କରିଦେବା, କାରଣ କୌଣସି ନିରାମିଷ ତରକାରୀରେ ଏହି ସବଜି ମସଲା ଦେବା ଦ୍ୱାରା ତରକାରୀର ବାସ୍ନା ଏବଂ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ ଧୀରେ ଧୀରେ ମସଲା ଉପରକୁ ତେଲ ଉଠିବା ଆରମ୍ଭ ହେଇଗଲାଣି। ତାମାନେ ଏବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏହି ମସଲାରେ ଆମେ ପୋଟଳ, ଆଳୁ ଏବଂ ପନିରକୁ ଦେଇଦେବା, ଯେମିତି ପନିର, ପୋଟଳ, ଆଳୁ ମସଲା ସହିତ ଭଲ ଭାବରେ ମିଶି ଭାଜି ହେଇଯିବ। ଏବେ ମସଲା ସହିତ ପୋଟଳ, ଆଳୁ, ପନିରକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେବା। କାରଣ ମସଲାରେ ଏସବୁ ଭଲ ଭାବରେ ଭାଜି ହେଇଯିବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଲାଗିଯିବ। ଦେଖନ୍ତୁ, ଏବେ ପରିବା ଆଉ ପନିର ମସଲା ସହିତ କେତେ ଭଲସେ ଭାଜି ହେଇଗଲାଣି। ଏବେ ଆଉ 1ରୁ 2 ମିନିଟ୍ ପରେ ଆମେ ଏଥିରେ ଝୋଳ ବନେଇବା ପାଇଁ ଉଷୁମ ପାଣି ଦେଇଦେବା, କାରଣ ଯେକୌଣସି ତରକାରୀରେ ଆମେ ଉଷୁମ ପାଣି ଦେଇଥାନ୍ତି, ସେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଥିରେ ପାଣି ଦେଇ ସାରିବା ପରେ ଆମେ ଏବେ ଝୋଳକୁ ଫୁଟିବା ପାଇଁ 6-7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ 6-7 ମିନିଟ୍ ହେଇଯିବା ପରେ ଝୋଳ ଆମର ବହୁତ ଭଲସେ ଫୁଟି ଆସିଲାଣି। ଏବେ ଆମେ ଏଇ ଝୋଳକୁ ଆଉ ବେଶୀ ଫୁଟେଇବାନି। ଯେହେତୁ ଏଇଟା ପନିର ତରକାରୀ, ତରକାରୀ ହେଇସାରିବା ପରେ ମଧ୍ୟ ପନିର ଝୋଳ ସୋକ୍ କରି ନେଇଥାଏ, ତେଣୁ ଆମେ ଏଇ ତରକାରୀକୁ ଏତିକି ଫୁଟେଇବା। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା ଏବଂ ତାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ପୋଟଳ ପନିର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏହି ତରକାରୀଟିକୁ ଆପଣ ଭାତ, ରୁଟି, ପୁରୀ ସବୁ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।